ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରୁଥିଲେ ଯେ ଆମର ପରିବେଶ ଆନ୍ଦୋଳନ ବିଷୟରେ ଆମେ ଆଲୋଚନା କରୁଥିଲେ, ଏନ୍ଭାୟରମେଣ୍ଟାଲ୍ ମୁଭମେଣ୍ଟ ବିଷୟରେ ଆଲୋଚନା କରୁଥିଲେ। ସେଥିରେ ଆମେ ଆଲୋଚନା କରିଥିଲେ ଗୋଟିଏ ପରିବେଶୀୟ ଆନ୍ଦୋଳନ ଯାହାର ନାଁ ଥିଲା ଚିପକୋ ଆନ୍ଦୋଳନ ବା ଚିପକୋ ମୁଭମେଣ୍ଟ। ସେହିଭଳି ଆଉ ଗୋଟିଏ ଆମର ପରିବେଶ ଆନ୍ଦୋଳନ ବା ଆମର ଏନ୍ଭାୟରମେଣ୍ଟାଲ୍ ମୁଭମେଣ୍ଟ ଯାହାକି ଆମର ଆପିକୋ ଆନ୍ଦୋଳନ ବା ଆପିକୋ ମୁଭମେଣ୍ଟ ନାମରେ ପରିଚିତ। ସେଇ ଯେଉଁ ଆମର ଚିପକୋ ଆନ୍ଦୋଳନ ବିଷୟରେ ଆମେ ଆଲୋଚନା କରିଥିଲେ, ସେଇ ଚିପକୋ ଆନ୍ଦୋଳନ ଦ୍ୱାରା ଆମର ଅନୁପ୍ରାଣିତ ହୋଇ ଦକ୍ଷିଣ ଭାରତର କର୍ଣ୍ଣାଟକ ପ୍ରଦେଶର ଉତ୍ତର କନ୍ନଡ଼ ଜିଲ୍ଲାର ଗ୍ରାମବାସୀମାନେ ସେମାନଙ୍କର ଜଙ୍ଗଲ ସୁରକ୍ଷା ପାଇଁ ଏକ ପ୍ରକାର ଆନ୍ଦୋଳନ ପନ୍ଥା ଅନୁସରଣ କରିବା ପାଇଁ, ଏଇ ଯେଉଁ ଆମର ଚିପକୋ ମୁଭମେଣ୍ଟ ଯେମିତି ହେଇଥିଲା ସେଇ ଚିପକୋ ମୁଭମେଣ୍ଟ ଭଳି କରି ଭଳିଆ ଆମର କ'ଣ ନା ଏଇ ଆନ୍ଦୋଳନକୁ ତାଙ୍କର ଜଙ୍ଗଲକୁ ବଞ୍ଚାଇବା ପାଇଁ ସେମାନେ ଏଇ ଆପିକ ଆନ୍ଦୋଳନ କରିଥିଲେ ବା ଆପିକ ମୁଭମେଣ୍ଟକୁ ସେମାନେ କରିବା ପାଇଁ ସ୍ଥିର କରିଥିଲେ। ମୋର 1983 ମସିହାରେ ସେପ୍ଟେମ୍ବର ମାସରେ ତୁମର ସାଲକନିର ପୁରୁଷ ମହିଳା ଓ ପିଲାମାନେ କାଲସେ ଜଙ୍ଗଲରେ ଗଛମାନଙ୍କୁ ଜାବୁଡ଼ି ଧରିକରି ସେମାନେ କ'ଣ ନା ଏହି ଆନ୍ଦୋଳନ କରିଥିଲେ। ତାଙ୍କର କନ୍ନଡ଼ ଭାଷାରେ ଏହି ଜାବୁଡ଼ି ଧରିବା ବା ଆଲିଙ୍ଗନ କରିବା କ'ଣ କୁହାଯାଏ ନା ଆପିକ ବୋଲିକରି କୁହାଯାଇଥାଏ। ସେଇ ଆମର ଯେଉଁ ଉତ୍ତର କାନାଡ଼ା ଜିଲ୍ଲାରେ ତୁମର 1950 ମସିହାରେ ତୁମର ପାଖାପାଖି ତା'ର 81% ଭୌଗୋଳିକ ଅଞ୍ଚଳ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ଏବଂ ସରକାର ଏହି ଜଙ୍ଗଲପୂର୍ଣ୍ଣ ଜିଲ୍ଲାକୁ ପଛୁଆ ଅଞ୍ଚଳ ଭାବେ ଘୋଷଣା କଲେ ଏବଂ ବିକାଶର ପ୍ରକ୍ରିୟା ଆରମ୍ଭ କରିଥିଲେ। ଏବଂ ଯେଉଁ ଆମର କାନାଡ଼ା ଜିଲ୍ଲାର କୁ ଆମର କ'ଣ ଏଇ ଜଙ୍ଗଲ ପରିପୂର୍ଣ୍ଣ ଜିଲ୍ଲାକୁ ଆମର ସେଇ ତୁମର କର୍ଣ୍ଣାଟକ ପ୍ରଦେଶର ସରକାର କ'ଣ କଲେ ନା ପଛୁଆ ବର୍ଗ ବୋଲିକରି ସେମାନଙ୍କୁ ବା ପଛୁଆ ଜିଲ୍ଲା ଭାବରେ ତାକୁ ଘୋଷଣା କଲେ ଏବଂ ସେହି ଜିଲ୍ଲାର ଉନ୍ନତି କରିବା ପାଇଁ ସେ ତା'ର ବିକାଶ ପ୍ରକ୍ରିୟା ଆରମ୍ଭ କଲେ। ବିକାଶ ଦ୍ୱାରା ସେଠାରୁ କ'ଣ ହେଲା ନା ସେଠାରେ ଗଢ଼ି ଉଠିଲା କାଗଜ କଳ, ପ୍ଲାଇଉଡ଼୍ କାରଖାନା, ଅନେକ ନଦୀବନ୍ଧ ଓ ଜଳବିଦ୍ୟୁତ ପ୍ରକଳ୍ପ। ତାହେଲେ ସେହି ଅଞ୍ଚଳର ବିକାଶ କେମିତି କରାଯିବ ତା ଅନୁସାରେ କ'ଣ କଲେ ନା ସରକାର ସେଠାରେ ଆମର କାଗଜ କଳ ସ୍ଥାପନ କଲେ, ପ୍ଲାଇଉଡ଼୍ କାରଖାନା ସ୍ଥାପନ କଲେ, ଅନେକ ନଦୀକୁ ସେମାନେ କ'ଣ ନଦୀବନ୍ଧ ଯୋଜନା ବା ଡ୍ୟାମ୍ ତିଆରି କଲେ ଏବଂ ଜଳଜ ବିଦ୍ୟୁତ ଆମର ଉତ୍ପାଦନ କରିବା ପାଇଁ ବା ସେହି ଅଞ୍ଚଳକୁ ବିକାଶ କରିବା ପାଇଁ ଏହିସବୁ ଯୋଜନା ତିଆରି କରାଗଲା। ତେଣୁକରି କ'ଣ ହେଲା ନା ଏଇ ଯେଉଁ ଆମର କଳକାରଖାନା ତିଆରି ହେଲା ଯାହାଫଳରେ ଆମର କ'ଣ କାଗଜ କଳ ପାଇଁ ଆମର କାଠ ଦରକାର ହେଲା, ପ୍ଲାଇଉଡ଼୍ କାରଖାନା ପାଇଁ ଆମର କାଠ ଦରକାର ହେଲା ଏବଂ ନଦୀବନ୍ଧ ଯୋଜନା ଦ୍ୱାରା କ'ଣ ହେଲା ନା ଆମର ଏଇ ଜଙ୍ଗଲ ଜଳରେ ବୁଡ଼ିକରି ରହିଲା। ତେଣୁକରି କ'ଣ ହେଲା ନା ଆମର ଏଇ ଜଙ୍ଗଲ ସମ୍ପତ୍ତି ସେ ଅଞ୍ଚଳର କ୍ଷୟ ହେବା ପାଇଁ ଲାଗିଲା। ଯେତେବେଳେ ଆମର 1980 ମସିହା ବେଳକୁ ଦେଖାଗଲା ଯେ ସେହି ଜିଲ୍ଲାର ଜଙ୍ଗଲର 25% ତୁମର କମିଗଲା, ଯେତେବେଳେ ଆମର ସେହି ଅଞ୍ଚଳରେ 81% ଜଙ୍ଗଲ ଥିଲା ବର୍ତ୍ତମାନ କିନ୍ତୁ ଏହି ଯେଉଁ ବିକାଶ ଯୋଜନା ଦ୍ୱାରା କ'ଣ ହେଲା ନା ସେଠାରେ ଆମର 25% ଜଙ୍ଗଲ କମିବାରେ ଲାଗିଲା। ପ୍ରକୃତ ପକ୍ଷେ କହିବାକୁ ଗଲେ ଆମର 3P ଯେଉଁ ଆମର କ'ଣ କାଗଜ କଳ ବା ପେପର ମିଲ୍ ବା ଆମର ପ୍ଲାଇଉଡ଼୍ କାରଖାନା ଏବଂ ଆମର ପାୱାର ପ୍ଲାଣ୍ଟ ଜଳ ବିଦ୍ୟୁତ ପ୍ରକଳ୍ପ ଯେଉଁ ଆମର କରିବା ପାଇଁ ଯେଉଁ ଯୋଜନା କରାଗଲା ତାକୁ ଆମେ 3P ବୋଲିକରି କହୁଛେ ପେପର, ପ୍ଲାଇଉଡ଼୍ ଏବଂ ପାୱାର। ଯାହା ଅଞ୍ଚଳର ବିକାଶ ପାଇଁ ହୋଇଥିଲା ତାହାର କ'ଣ ହେଲା ନା ଆମର 4P ସେଠାରେ ଆମର ଜନ୍ମ ନେଲା। 4P କହିଲେ ଆମେ ଯେଉଁଟାକୁ ପଭର୍ଟି ବା ଦରିଦ୍ର ବୋଲିକରି କହୁଛେ, ଯାହାଫଳରେ କ'ଣ ହେଲା ନା ଯେଉଁ ଲୋକମାନେ ତାଙ୍କର ଜଙ୍ଗଲକୁ କ'ଣ କରୁଥିଲେ ନା ତାଙ୍କର ନୀତିଦିନିଆ ଚଳିବା ପାଇଁ ସେମାନେ ଜଙ୍ଗଲ ଉପରେ ନିର୍ଭର କରୁଥିଲେ, ଯାହାଫଳରେ କ'ଣ ହେଲା ନା ଏଇ ପ୍ଲାଇଉଡ଼୍ ଏବଂ ଆମର କାଗଜ ତିଆରି ପାଇଁ ଆମର ବହୁତ ପରିମାଣରେ କାଠ ଦରକାର ହେଲା ଏବଂ ଆମର ଏଇ ଯେଉଁ ଜଳ ବିଦ୍ୟୁତ ପ୍ରକଳ୍ପ ଦ୍ୱାରା ବହୁତ ଜଙ୍ଗଲ ବୁଡ଼ିଗଲା, ଯାହାଫଳରେ ସେମାନେ ତାଙ୍କର କ'ଣ ଜୀବିକା ହରାଇଲେ, ଯାହାଫଳରେ ସେମାନେ ପୁଣି ସେହି ଦରିଦ୍ରକୁ ଚାଲିଗଲେ। ତେଣୁକରି ଆମର ଯେଉଁ ସରକାର 3P ପାଇଁ ଯେଉଁ ବିକାଶର କାର୍ଯ୍ୟ କରିଥିଲେ ଆମର 4P ସେଠି ବିକାଶ ଘଟିଲା। 4P ହେଉଛି ଆମର ପଭର୍ଟି ବା ଦରିଦ୍ର ହିଁ ବିକାଶ ଘଟିଲା। ତେଣୁକରି କ'ଣ ହେଲା ନା ଏହାକୁ ନେଇକରି ତୁମର ପଶ୍ଚିମଘାଟ ଜଙ୍ଗଲ କ୍ଷୟ ସମ୍ପୂର୍ଣ୍ଣ ଦକ୍ଷିଣ ଭାରତ ପାଇଁ ଭୟଙ୍କର ସମସ୍ୟା ସୃଷ୍ଟି କଲା, ଯାହାଫଳରେ କ'ଣ ହେଲା ନା କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ, ତାମିଲନାଡ଼ୁରେ ଆମର ବାରମ୍ବାର ମରୁଡ଼ି ହେବାରେ ଲାଗିଲା ଏବଂ ଜଳ ଛାୟାର ଅବକ୍ଷୟ ଘଟିଲା ଏବଂ
ମୋର ବିଦ୍ୟୁତ ଉତ୍ପାଦନ, ଜଳ ଯୋଗାଣ ଓ ଆର୍ଥିକ ସ୍ୱଚ୍ଛଳତା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲା। ବିକାଶ ଯୋଜନା ଫଳରେ ପ୍ରାକୃତିକ ସମ୍ପଦର ଉଚ୍ଛେଦନ ବା ଜଙ୍ଗଲ ଓ ଖଣିଜ ସମ୍ପଦ ଗରିବ ଲୋକଙ୍କୁ ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବାରୁ ବଞ୍ଚିତ କଲା। ଆପିକ ଆନ୍ଦୋଳନ ପଶ୍ଚିମଘାଟ ସୁରକ୍ଷା ପାଇଁ ହୋଇଥିଲା ଓ ଏହା ସାରା ଦକ୍ଷିଣ ଭାରତରେ ଘଟିଥିଲା। ଏହିସବୁ ଯେଉଁ ଆମର ବିକାଶ କରିବା ନାଁରେ ସରକାର ଯେଉଁ ଆମର କ'ଣ ଦରିଦ୍ରତା ସୃଷ୍ଟି କଲେ, ତାହା ପାଇଁ କ'ଣ କଲେ ନା ଆମର ଏହି ଆପିକ ଆନ୍ଦୋଳନ ସୃଷ୍ଟି ଘଟିଲା। ଏବଂ ଏହି ଆପିକ ଆନ୍ଦୋଳନର ତିନୋଟି ଆଭିମୁଖ୍ୟ ରହିଥିଲା। କ'ଣ କ'ଣ ରହିଥିଲା ନା ଏକରେ ବାକି ବଞ୍ଚିବା, କ୍ରାନ୍ତୀୟ ଜଙ୍ଗଲର ସୁରକ୍ଷା କରିବା ଏବଂ ବୃକ୍ଷହୀନ ହୋଇଥିବା ଅଞ୍ଚଳର ସବୁଜିମ୍ବ ଫେରାଇ ଆଣିବା ପାଇଁ ଆମର କାର୍ଯ୍ୟକ୍ରମ କରାଯିବା ଦରକାର। ପ୍ରାକୃତିକ ସମ୍ପଦର ସଠିକ୍ ବିନିଯୋଗ କରିବା ପାଇଁ ସଚେତନ ସୃଷ୍ଟି କରିବା। ତାହେଲେ ଏହି ତିନୋଟି ଆମର ଅଭିମୁଖ୍ୟ ନେଇକରି ଆମର ଏହି ଆପିକ ଆନ୍ଦୋଳନ ସୂତ୍ରପାତ ହୋଇଥିଲା। କନ୍ନଡ଼ ଭାଷାରେ ଏହା ଥିଲା ତୁମର ଉପସୁ। ଉପସୁର ଅର୍ଥ ହେଲା ଆମର ଇଂରେଜୀରେ ଆମେ ତାକୁ ସେଭ୍ କହୁଛେ ବା ଓଡ଼ିଆରେ ରକ୍ଷା କରିବା। ବେଲେସୁ କହିଲେ ଟୁ ଗ୍ରୋ ବା ବଢ଼େଇବା ବା ଆମର ବୃକ୍ଷରୋପଣ କରିବା ଏବଂ ବାଲାସୁ କହିଲେ ଆମର ରେସନାଲ ବା ମିତବ୍ୟୟ ହେବା ବା ଆମର କମ୍ ଖର୍ଚ୍ଚ କରିବା ଆପିକ ଆନ୍ଦୋଳନର ସ୍ଲୋଗାନ ଥିଲା। ଆନ୍ଦୋଳନ ବହୁତ ସଫଳ ହୋଇଥିଲା। ରାଜ୍ୟ ସରକାର ଜୀଅନ୍ତା ଗଛ କାଟିବା ଉପରେ କଟକଣା ଲଗାଇଲେ। ଅଞ୍ଚଳର ଆବଶ୍ୟକତା ପୂରଣ କରିବା ପାଇଁ କେବଳ ମୃତ, ଶୁଖିଲା ଓ ମରିବାକୁ ଥିବା ଗଛଗୁଡ଼ିକୁ କାଟିବା ପାଇଁ ସରକାରଙ୍କଠାରୁ ଅନୁମତି ମିଳିଲା। ଗ୍ରାମବାସୀମାନେ ସର୍ବଜନୀନ ପତିତ ଜମିରେ ଜଙ୍ଗଲ ସୃଷ୍ଟି କରିବା କାମକୁ ହାତକୁ ନେଲେ ଏବଂ ବିଭିନ୍ନ ସଂଗଠନ ମଧ୍ୟ ଏହି ଯେଉଁ ପତିତ ଜମିରେ ଆମର ଜଙ୍ଗଲ ସୃଷ୍ଟି ହେବା ପାଇଁ କାର୍ଯ୍ୟକ୍ରମ ସବୁ ନିଜ ନିଜ ହାତକୁ ନେଲେ। ଜଙ୍ଗଲ ସମ୍ପଦ ବ୍ୟବହାର ଉପରୁ ଏବଂ ଜଙ୍ଗଲ ସମ୍ପଦ ବ୍ୟବହାର ଉପରୁ ଚାପ କମାଇବା ପାଇଁ ବିଭିନ୍ନ ଆମର ବିକଳ୍ପ ଶକ୍ତିର ବ୍ୟବହାର ଉପରେ ଗୁରୁତ୍ୱ ଦିଆଗଲା। ଯେମିତି ଆମର କ'ଣ ସୋଲାର ଲାଇଟ୍, ଆମର ଗୋବର ଗ୍ୟାସ୍, ଏମିତି ଆମର ବିଭିନ୍ନ ପ୍ରକାର ବିକଳ୍ପ ଶକ୍ତି ଉପରେ ଗୁରୁତ୍ୱ ଦିଆଗଲା। ମୋଟ ଉପରେ ଆପିକ କହିବାକୁ ଗଲେ ଆପିକ ଆନ୍ଦୋଳନ ଲୋକମାନଙ୍କର ବା ଆମର ଏଇ ଯେଉଁ ଆପିକ ମୁଭମେଣ୍ଟ ଲୋକମାନଙ୍କର ଭାବନାକୁ ବଦଳାଇବାରେ ସମର୍ଥ ହୋଇଥିଲା ଏବଂ ଲୋକମାନଙ୍କୁ ସେମାନଙ୍କର ଭୁଲ ବୁଝାଇ ପାରିଲା ଏବଂ ଅଭ୍ୟାସର ମଧ୍ୟ ପରିବର୍ତ୍ତନ ଆଣିପାରିଥିଲା। ଇଏ ଥିଲା ତୁମର କ'ଣ ନା ଆମର ଆପିକ ଆନ୍ଦୋଳନ ବା ଆପିକ